ଭୁବନେଶ୍ୱରରେ ଚାଲିଛି ବିକାଶ ନାଁରେ ବିନାଶ। ମୃତାବସ୍ଥାରେ ଶିଖରଚଣ୍ଡୀ ପାହାଡ଼ର ଶହ ଶହ ଗଛ। ସୌନ୍ଦର୍ଯ୍ୟକରଣ ନା ବିନାଶକୁ ନିମନ୍ତ୍ରଣ। ଶିଖରଚଣ୍ଡୀର ସୌନ୍ଦର୍ଯ୍ୟକରଣ ଓ ପାନୀୟ ଜଳ ପ୍ରକଳ୍ପ ପାଇଁ ନଣ୍ଡା ହେଉଛି ପାହାଡ଼, ଯାହାକୁ ନେଇ ଜୋରଦାର ବିରୋଧ, ଜୋରଦାର ପ୍ରତିବାଦ। ଆଉ ଏଥିପାଇଁ ଆଜି ଏନ୍ଜିଟିର ଟିମ୍ ସହ ଖୋର୍ଦ୍ଧା ଜିଲ୍ଲାପାଳ ଓ ଚନ୍ଦକା ଡିଓପୋ ଶିଖରଚଣ୍ଡୀ ପାହାଡ଼ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ରାଜଧାନୀରେ ଯେଉଁଭଳି ଭାବେ ଗଛ କଟା ଚାଲିଛି ତାହା ବେଆଇନ, ବିକାଶ ହେଉ କିନ୍ତୁ ତା ଆଳରେ ଶିଖରଚଣ୍ଡୀର ବିନାଶ ନ ହେଉ, ଯଥାଶୀଘ୍ର ଗଛ କଟା ବନ୍ଦ ହେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ବିଧାୟକ ସୁରେଶ ରାଉତରାୟ। କୌଣସି ପରିସ୍ଥିତିରେ ମା ଶିଖରଚଣ୍ଡୀଙ୍କର ଟିକେ ବି ଗୋଟେ ଡିଷ୍ଟାନ୍ସ ଜାଗା ଅକ୍ଷୁର୍ଣ୍ଣ ହେବାକୁ ଦେବୁ ନାହିଁ, କୌଣସି ପରିସ୍ଥିତିରେ ଏଠି ପ୍ରକଳ୍ପ କରି ଦିଆଯିବ ନାହିଁ। ଆଜିଠାରୁ ଏଠି ବୃକ୍ଷରୋପଣ ପୁନର୍ବାର କରାଗଲା, ମା ଶିଖରଚଣ୍ଡୀ ତା ପୂର୍ବ ଅବସ୍ଥା ଫେରାଇ ଦିଆଯିବ। 2 ଘଣ୍ଟାରୁ ଅଧିକ ସମୟ ଧରି ତନାଘନା କରିଛି ଏନ୍ଜିଟି ଟିମ୍। ଏହା ସହ ଏକ ଟିମ୍ ସ୍ଥାନୀୟ ଗ୍ରାମବାସୀ, ଅନ୍ୟ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ପାଇଁ ଅନେକ ଜାଗା ଅଛି, ତେବେ ସବୁଜ ପରିବେଶ କାହିଁକି ନଷ୍ଟ କରାଯାଉଛି ବୋଲି ଅସନ୍ତୋଷ ଛାଡ଼ିଛନ୍ତି ଆନ୍ଦୋଳନକାରୀ। ଜଳ ପ୍ରକଳ୍ପ ହେବା ସ୍ଥାନରେ ପଥର ଓ ଗଛ ପୋତି ଅଭିନ୍ନ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଏନ୍ଜିଟି ଟିମ୍ର ଆଶ୍ୱାସନା ପରେ ନୀରବ ହୋଇଛନ୍ତି ଆନ୍ଦୋଳନକାରୀ। ଏ ମାମଲା ଏବେ ନ୍ୟାୟାଳୟରେ ଅଛି, ଏହା ଉପରେ ଆଗାମୀ ସମୟରେ ଏନ୍ଜିଟି ଦେବ ସ୍ୱତନ୍ତ୍ର ରିପୋର୍ଟ। ମାନ୍ୟ ଯେଉଁ ଏନ୍ଜିଟିର ଯେଉଁ ଅର୍ଡ଼ର ତାକୁ ତ ପାଳନ କରିବାକୁ ପଡ଼ିବ। ବିଜିଟ୍ ପରେ ଆମେ ଯେଉଁ ଫିଲ୍ଡ ଯେଉଁ ଫଙ୍କସନାରିଜ୍ ତାଙ୍କ ସହିତ ଆମେ ଡିସ୍କସ୍ କରିବୁ, ମିଟିଂ କରିକି ୱିଲ୍ ଏନ୍ସିଓର କି ମାନ୍ୟ ଯେଉଁ ଏନ୍ଜିଟିର ଅର୍ଡ଼ର ସେଇଟା ଅନୁପାଳନ ହଉ। ମା ଶିଖରଚଣ୍ଡୀଙ୍କ ଜାଗା ଛାଡ଼ି ଆଉ କେଉଁଠି ବି ପାନୀୟ ଜଳ ପ୍ରକଳ୍ପ କରାଗଲେ ସ୍ଥାନୀୟ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି ରାଜି ହେବା ପାଇଁ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।